ଭାଇମାନଙ୍କୁ ମୋର ଧନ୍ୟବାଦ। ସମସ୍ତ କୁକୁଡ଼ା ଚାଷୀ ଭାଇମାନଙ୍କୁ ମୁଁ ବରଦା ପ୍ରସନ୍ନ ଦାସ, ବାଲେଶ୍ୱର ଜିଲ୍ଲା ସଭାପତି, ଆପଣଙ୍କୁ ନମସ୍କାର ଜଣାଉଛି। ଏଇ ଯେଉଁ ମୋ ଆଗ ବକ୍ତବ୍ୟ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି। ଆମ ଯେଉଁ ଖରାସାପୁରରେ ଯେଉଁ କମ୍ପାନୀର ଆଜି ଫଟୋ ଆପଣମାନେ ଦେଖିପାରୁଥିବେ, ସେଠି ପୋଲିସ ମୁତୟନ ହୋଇ କୁକୁଡ଼ା ଲିଫ୍ଟିଂ ହେଉଛି। ଆର ସତ୍ୟାସତ୍ୟ ବିଷୟରେ ଆପଣମାନଙ୍କୁ କହୁଛି। ବାଲେଶ୍ୱର ଜିଲ୍ଲା ସେପ୍ଟେମ୍ବର 17ରେ ପ୍ରତ୍ୟେକ କମ୍ପାନୀ ବ୍ରାଞ୍ଚକୁ ବାଲେଶ୍ୱର ଜିଲ୍ଲାର ପ୍ଲେସମେଣ୍ଟ ପାଇଁ ଦାବିପତ୍ର ଦେଲା ଏବଂ ତା ସହିତ ସିଡିଭିଓଙ୍କୁ ଦେଲା, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଥିଲା। ସେମାନେ ମଧ୍ୟ ଆମ ପାଖରୁ ସମସ୍ତ ସ୍ୱୀକାର କରିଥିଲେ, ଆମେ ଆଉ ଚିକ୍ସ ପ୍ଲେସମେଣ୍ଟ କରିବୁ ବୋଲି। ତଥାପି କିଛି କିଛି କମ୍ପାନୀ ତାପରେ 18 ତାରିଖ ପାଖରୁ ଯେତେବେଳେ ବନ୍ଦ ହେଇଗଲା ସାରା ବାଲେଶ୍ୱର ଜିଲ୍ଲାରେ, କମ୍ପାନୀ ସେମାନଙ୍କର ରଣକୌଶଳ ଚଲେଇଲେ, କେମିତି କେଉଁଠି କ'ଣ କରି କେଉଁ ଚାଷୀକୁ ପଟେଇ ମନେଇ ଆମେ ଚିକ୍ସ ଦେବୁ। ତାର ଫାଇଦା ସେଇ ଜଣେ ଯେଉଁ ଚାଷୀ ଆମର, ଯାହାର ଆଜି ପୋଲିସ ସାହାଯ୍ୟରେ ଚିକ୍ସ ପଡ଼ି ଏବଂ ନା ରେଡ଼ିମେଡ଼ ଉଠୁଛି, ତାର ସତ୍ୟତା ଆପଣଙ୍କୁ କହୁଛି। 18 ତାରିଖ ବନ୍ଦ ପରେ ସେ ସଂଘକୁ ଆସିନଥିଲା ଏବଂ କୌଣସି ସଂଘର ଆଭିମୁଖ୍ୟରେ ସେ ସାମିଲ ନଥିଲା। ପଶୁପତି କମ୍ପାନୀର ମ୍ୟାନେଜମେଣ୍ଟକୁ ସିଏ ବାଧ୍ୟ କରୁ ବା ମ୍ୟାନେଜମେଣ୍ଟ ତାଙ୍କୁ ବାଧ୍ୟ କରନ୍ତୁ, ତାଙ୍କ ମଧୁଚନ୍ଦ୍ରିକାରେ ବାର୍ଡ଼ ପ୍ଲେସମେଣ୍ଟ ହେଇଥିଲା, ଯେଉଁ ସମୟରେ ସଂଘ ନିଷ୍ପତ୍ତି ନେଇଥିଲା ଯେ ବାର୍ଡ଼ ଆଉ ପଡ଼ିବ ନାହିଁ। ଏହାର କିଛି ଦିନ ପରେ ଆମେ ଯେତେବେଳେ ଖବର ପାଇଲି, ମୁଁ ପଚାରିଲି, "ସାର୍, ଏଇଠି କ'ଣ ପ୍ଲେସମେଣ୍ଟ ହେଇଛି?" "ନା, ହଁ ବରଦାବୁ," ସେ ଚାଷୀ କହିଲା। ବୋଲେ, "ଆପଣ ନିଶ୍ଚିତ ହଇରାଣ ହେବେ ଏ ବାବଦରେ। ଆପଣ ନ ଜାଣି ପକେଇଛନ୍ତି, ଆପଣ ହଇରାଣ ହେବେ।" ତାପରେ ଯେତେବେଳେ କମ୍ପାନୀ ସୁପରଭାଇଜର ଜାଣିପାରିଲେ ଏଠୁ ଦାନା ଚୋରି ହେଉଛି, ଆମେ ମଧ୍ୟ ଜାଣିପାରିଲୁ ଦାନା ଏମିତି ଚୋରି ହେଉଛି। କମ୍ପାନୀ ମ୍ୟାନେଜର ଯିଏ ଅଛନ୍ତି ମହାନ୍ତି ବାବୁ, ତାଙ୍କୁ ମୁଁ ଫୋନ୍ କଲି, "ମହାନ୍ତି ବାବୁ, ଏମିତି କଥା, କ'ଣ କରିବା?" ସେ ମୋତେ ମଧ୍ୟ କହିଲେ, "ବରଦା ବାବୁ, ଆମେ ଫସିଗଲୁ, ଆମେ କ'ଣ କରିବା? ଆମେ ଏମିତି ତାର ପକେଇଦେଲୁ।" ମାନେ ଆପଣ ଆମ କଥା ନ ମାନି ଆପଣ ଚିଆଁ ଦେଇଛନ୍ତି। ସେ ପିଲା ବି ସଂଘ ସହିତ ନାହିଁ। ସେ ମଧ୍ୟ କହିଲେ, "ହଁ, ସେ ପିଲା ସଂଘରେ ନାହିଁ।" ବୋଲେ 18 ତାରିଖ ବନ୍ଦ, ଆପଣ 21 ବା 22 ତାରିଖ ଦେଇଛନ୍ତି, ଆପଣ ଦେଇଛନ୍ତି ଭାଇ, ଆପଣ ବୁଝିବେ। ମୋତେ ସେ କହିଲେ, "ଆପଣ କୁଆଡ଼େ କଥା ଡିକ୍ଲେୟାର କରିବେନି।" ମୁଁ, "ନା ନା, ମୁଁ କାହିଁ ଡିକ୍ଲେୟାର କରିବି ଏ କଥା?" ଆଉ ସିଏ ବାର୍ଡ଼ ସବୁ ବିକିଦେବ ବାହାରିଲାଣି। ଦୁଇ ଦୁଇଥର କମ୍ପାନୀ ତା ତରଫରୁ ବାର୍ଡ଼ ଉଠାଇବା ପାଇଁ ଚେଷ୍ଟା କରିଛି। ଇଏ ମହାଶୟ କ'ଣ କରନ୍ତି, ତାଲା ବନ୍ଦ କରି ପଳାନ୍ତି। ତାପରେ ଯେତେବେଳେ ମୋ ପାଖରେ ଖବର ପହଞ୍ଚିଲା, ମୁଁ ତାଙ୍କୁ କହିଲି, "ଆପଣ ପୋଲିସର ଆଶ୍ରୟ ନିଅନ୍ତୁ, ନହେଲେ କମ୍ପାନୀକୁ ଆମେ କେବେ ଲସ୍ କରିବାକୁ ଦେବୁନି। ଆମେ କ'ଣ ପାଇଁ ତାକୁ ଇଏ କରିବୁ? ଆପଣ ରିସ୍କରେ ପକାଇଛନ୍ତି, ଆପଣ ସେଠୁ ଉଠେଇ ନେବେ।" ତାପରେ ମୁଁ ମଧ୍ୟ କଥା କାହାକୁ ଆଉ କହିଲିନି। ଅନ୍ୟମାନଙ୍କୁ ଯଦି ସ୍ପ୍ରେଡ୍ ହେବ, ମୋତେ ମଧ୍ୟ ମ୍ୟାନେଜର ମନା କଲେ, "ନା ଭାଇ, ଆପଣ ଏ କଥା ସ୍ପ୍ରେଡ୍ କରନ୍ତୁ, ଅନ୍ୟମାନେ ମଧ୍ୟ ତାର ଫାଇଦା ଉଠେଇବେ।" ଏ କଥାକୁ ଆମେ ଚାପିକି ରଖିଲୁ ଆମ ଭିତରେ। ରଖିଲା ପରେ ସେମାନେ କଲେକ୍ଟରଙ୍କୁ ପରମିସନ୍ ଆଣି, ତହସିଲଦାର ସାର୍ଙ୍କୁ ପରମିସନ୍ ଆଣି, ସର ଆଇଆଇସିଙ୍କୁ ଜଣେଇ, ତାଲା ଭାଙ୍ଗି ସେମାନେ ବାଡ଼ ନେଇଗଲେ। ଏଥିରେ ସଂଘର କୌଣସି ଭାଇ ଭୂମିକା ନାହିଁ। ସଂଘ ଅଜାଣତରେ, ସଂଘ ବାହିରେ ସେ ପିଲା ଏବଂ କମ୍ପାନୀ ତାକୁ ଲୁଚାଣିଆ ଚୋରାଣିଆ ଭାବରେ ବାଡ଼ ଦେଇଥିଲା। ତାର ସେ ଆଜି ଫଳ ଭୋଗିଲା। ଏଥିରେ ଆମର କୌଣସି ଭୂମିକା ନାହିଁ। ଆମେ ଆହୁରି ମୁଁ ସାହାଯ୍ୟ କରି ସେମାନଙ୍କୁ, ଆପଣମାନେ କେସ୍ ଦେଇ ଉଠେଇ ନିଅନ୍ତୁ। ଆମ ସଂଘର କୌଣସି ଲୋକ ଆପଣଙ୍କୁ ପ୍ରତିବାଦ କରିବ ନାହିଁ। ଧନ୍ୟବାଦ। ସାର୍, ସେପଟୁ ମୁଁ ଲୋଡ୍ ଭାବୁଛି ହବ, ଏପଟୁ ଆପଣମାନେ ଲୋଡ୍ ହବ, କଥାକୁ ଦୁଇଟା ଗାଡ଼ିରେ ବୁଝିପାରିଥିବେ। ଲୋଡ୍ ହବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କିଷାନ। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ବରଦା ବାବୁ କହୁଛି। ଗୋଟେ ଭାଇ, ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଏବଂ ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରିବି। ଆମେ ଭାଇ ସମସ୍ତେ ଚାଷୀ। ଆଜି ସମୟ ସିନା ଆମକୁ କାହାର ଆଜି ଶତ୍ରୁ ବନେଇ ଦେଇଛି ଏଇ ଗ୍ରୁପ୍ ପାଇଁ। ଏଇ ଯେଉଁ ଗୋଟେ ଗ୍ରୁପକୁ ଆମେ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ମାନି ନେଇଛୁ, ଯାହାଫଳରେ ଭାଇ ଆମେ କେହି ଖରାପ ନୁହଁ। ଆମେ ସମସ୍ତେ ଚାଷୀ। କୁକୁଡ଼ା ଚାଷ କରି ଆମର ପେଟ ପାଟଣା ଆମେ ଅତିବାହିତ କରୁଛୁ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି, ଆମ ନିଜ ଭିତରେ କାଦୁଅ ଫିଙ୍ଗା ନୀତି ଆମେ କରିବୁନି। କାଲି କମ୍ପାନୀ ନିଶ୍ଚିତ ଭାବରେ ପ୍ଲେସମେଣ୍ଟ କରିବ, ସବୁ ଚାଷୀ ମଧ୍ୟ କୁକୁଡ଼ା ପକାଇବେ। ଆଜି ଦେଢ଼ ମାସ 2 ମାସ ହେଲା ଯାହା କିଛି ହେଇଯାଇଛି, ଏଇଟା ଗୋଟେ ଆନ୍ଦୋଳନ। ଏଥିରେ ଆମେ ଶିକ୍ଷା କିଛି ପାଇଛୁ। ପ୍ରତ୍ୟେକ ଯେଉଁ ସଂଗ୍ରାମ ଆନ୍ଦୋଳନ ହୁଏ, ସେଥିରୁ ମଣିଷ ଶିକ୍ଷା ପାଏ। ଆମେ ମଧ୍ୟ ସମସ୍ତେ ଶିକ୍ଷା ପାଇଛୁ। ସଫଳତା ହେଲେ ମଧ୍ୟ ପାଇବୁ, ବିଫଳ ହେଲେ ମଧ୍ୟ ପାଇବୁ। କ'ଣ ଶିକ୍ଷା ପାଇଛୁ ନା ଆମେ ସବୁ ଜାଗ୍ରତ, ଏୱାରନେସ୍ ହେଇଛୁ। ନିଜକୁ ନିଜେ ଆମେ ସବୁ ଚୁପଚାପରେ ଥିଲୁ। ଏଇଟା ଗୋଟେ ସବୁ ସମସ୍ତ ପାଇଁ ଭଲ କଥା ହେଇଛି। ସମସ୍ତେ ଜାଗ୍ରତ ହେଇଛୁ। ଚିକ୍ସ କ୍ୱାଲିଟି କ'ଣ ରହିବା ଦରକାର, ଦାନା କ'ଣ ରହିବା ଦରକାର। ଏଇ ଯେଉଁ ମିଟିଂ ସିଟିଂ ସବୁ ହେଇଛି ବିଭିନ୍ନ ଜିଲ୍ଲାମାନଙ୍କରେ, ହେଲା, ଏଇଟା ଗୋଟେ ରିଭଲ୍ୟୁସନ୍, ଗୋଟେ ଆନ୍ଦୋଳନ, ଗୋଟେ ଆର ଦେଖିବେ ଗୋଟେ ଏତେ ବଡ଼ ପ୍ରଭାବ ରହିବ ବହୁତ ଦିନ ପର୍ଯ୍ୟନ୍ତ। ଯେକୌଣସି ଜଣେ ଚାଷୀ, ଗ୍ରାସରୁଟ୍ର ଚାଷୀ ଆର ଫାଇଦା ନେବ। କ'ଣ ସାର୍ ଫାଇଦା ନେବ? ଚିଆଁ ଆଉ ଦାନା ମୋଟାମୋଟି ଭାବରେ ଭଲ ହେଇଗଲେ ଚାଷୀ ତାର ନିଶ୍ଚିତ ପ୍ରାପ୍ୟ ପାଇଯିବ ବୋଲି ମୋର ବ୍ୟକ୍ତିଗତ ମତ। ଆମେ ସମସ୍ତେ ଗୁରୁତ୍ୱ ଆଗରେ ସେଠି ଦେବା। ଚିଆଁ ଦାନା ନିଶ୍ଚିତ ଭାବରେ ଭଲ ହେବା ଦରକାର, ଅନ୍ୟ କୌଣସି କଥା ଆମେ ଗୁରୁତ୍ୱ ଦେବା କଥା ନୁହେଁ। ଅନ୍ୟ ଗୁଡ଼ାକ ସବୁ ଗୌଣ, ଏଇ ଦୁଇଟା ଯାକ ମୁଖ୍ୟ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ନିବେଦନ, ଆମେ କାହାକୁ ଦୋଷାରୋପ କରିବାନି। ନିଜ ନିଜ ମଧ୍ୟରେ କୌଣସି କଳି ଝଗଡ଼ା, ଏଇ ଯେଉଁ ଅଶ୍ରାବ୍ୟ ଭାଷା ଆମେ କାହିଁକି ଭାଇ କହିବୁ? ଆମେ କାହାର କ'ଣ ଖାଇଛୁ, ସେ ଭାଇ ମୋତେ କହିବ, ମୁଁ ତାକୁ କହିବି। ମୁଁ ଭାବୁଛି ମୋର ସମସ୍ତ ଚାଷୀର ଏଇ ଯେଉଁ ଗ୍ରୁପ୍ରେ ଯେତେ ଚାଷୀ ଭାଇ ଅଛନ୍ତି, ଆଜି ସହିତ ଆମେ ଭାଇ ଖରାପ ଭାଷା ହେବୁନି। ଯେଉଁ ଭାଇମାନେ ଖରାପ ଭାଷା ହେଇଛନ୍ତି ନିଜ ଭିତରେ, ବ୍ୟକ୍ତିଗତ ଭାବରେ ଫୋନ୍ କରି ନିଜର ଭୁଲ ତ୍ରୁଟିକୁ ସୁଧାରି ନିଅନ୍ତୁ। ଆମ ଭିତରେ ସେସବୁ ଭାଇ କିଛି ରହିବନି। ଆଗାମୀ ଦିନ ଆସୁଛି ଆମ ପାଇଁ, ସୁବର୍ଣ୍ଣ ସମୟ ଆମ ପାଇଁ ଆସିବ। ନିଶ୍ଚିତ ଆମେ ଆୱାରନେସ୍ ହେଇଛୁ ମାନେ ଆର ଫଳ ପାଇବୁ। ସେଥିପାଇଁ ଭାଇ ଆପଣମାନଙ୍କୁ କହି ରଖୁଛି, ନିଜ ଭିତରେ ଆଉ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁନି। ସାନ ଭାଇ ହୁଏତ ବଡ଼ ଭାଇ ହୁଏ, ମୋର ଟିକେ ଉପଦେଶ ଭାଇ ଆପଣମାନେ ମାନିବେ, ନିଶ୍ଚିତ ଭାବରେ ଆମେ ତାର ସଫଳତା ପାଇବୁ। ଦୟାକରି ଆମେ ଆଉ ଲାଗିବୁ ଆଜି ଦିନରୁ ଶପଥ ନେବୁ ଯେ କାହାକୁ ଖରାପ ଭାଷା କହିବୁନି। ଯଦି ମୁଁ ଖରାପ ଭାଷା କାହାକୁ କହିଥିବି, ପୁଣି ମୋ ନିଜ ଗୁଣରେ ମୁଁ କ୍ଷମା ପ୍ରାର୍ଥନା ହେଇଛି, ଭାଇ ମୁଁ ଗୋଟେ ଖରାପ ଆପଣଙ୍କ ଭାଷା କହିଛି। ମୁଁ ଆଶା କରିବି ସମସ୍ତେ ଆମେ ଏହା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ କରୁଛନ୍ତି, ଠିକ୍ ଅଛି। ଯଦି ତାଙ୍କ ଦ୍ୱାରା ପୋଲିସ କି କମ୍ପାନୀକି ଜଣେଇକି ଏ କାମ କରିପାରିଲେ, ତାହେଲେ ସଂଘର ଯଦି 5 ଜଣ କି 10 ଜଣ ଛିଡ଼ା ହୋଇକି ଏ କାମ କରିକି ସେ ଭିଡ଼ିଓଟା ଆମେ ଯଦି ପାଇଥାନ୍ତୁ, ତାହେଲେ ଏ କଥାଟାକୁ ବିଶ୍ୱାସ କରିଥାନ୍ତୁ। ଆଉ ନେତାମାନେ କହୁଛନ୍ତି କୁକୁଡ଼ା ବିକିଦିଅ, ପୋଲିସ କଠୁ ପରିମିସନ୍, ସେ ଖବର ଭିଡ଼ିଓଟା ପାଉଛୁ। ଏଇଟା ଯଦି ହେଇଥିଲେ ତ ବଢ଼ିଆ ହେଇଥାନ୍ତା ଆମମାନଙ୍କ ପାଇଁ। ଏଇଟା କାହିଁ କଲେନି? ଫୋନ୍ ନମ୍ବର ଆଣିଛୁ ନା? ଫୋନ୍ ନମ୍ବର ଜଣଙ୍କର ଅଛି, ସେ ଦେଇଦେବ। ଭାଗି ଦଉନ, ଏଠି ଅଛନ୍ତି। ଇଏ ପଳେଇଲେଣି। ହଉ, 35 ହେଲା ହେଲା 43 ନା? 8, 10, 70। ହଉ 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 ହଉ, 70, 21, 20, 10, 21, କେତେ? 21 70 ନା କେତେ ଅଛି? 70। ହଁ। ହଁ ସାର୍, 1200, 970, 2170। 2170। ହଁ। 2120, 4090, 4190। ନା ନା ନା, ମୋର କଥା ଶୁଣ। ଆଜ୍ଞା।